ସିଂହାସନଟା କରିବନି ସେ ହଁ ସେ ଆଗେଇକି ପଛେଇକି ବଇଛି ତ ଗୋଲିଆ ରହିବ ସିଧା ରହିବ ତମେ ଦେଖିକି କରିବ କେମିତି ଆଉ ସେଇ ସାଇଡରୁ ସେଠି ଏଇ ସାଇଡରୁ ସେଠି ଆଉ ଦେଖାଯିବ ଦି ସାଇଡରେ କଳସ ଦିଆ ଉପରକୁ ଉପର ଥାକ ହେଇକି ମନ୍ଦିର ଭଳିଆ ହବ ହଁ ଗୋଟେ ମୁଣ୍ଡ 14 ଗୋଡ଼ ନାଇଁ ଚାରିଟା ଉପରେ ଖାଇବା 10 ଗୋଡ଼ 3 ମୁଣ୍ଡ ଦେଖିଛୁ କିରେ ଭାଇଆ ସେଇଟା କ'ଣ ଉପରେ ଅଛ ଗାଈ ଦିଟା ଚାରିଟା ଉପରେ ଟାଇଆ 3 ମୁଣ୍ଡ 10 ଗୋଡ଼ ଦେଖିଛୁ କିରେ ଭାଇଆ ଆଉ ମାନେ କ'ଣ 3 ମୁଣ୍ଡ ଗାଈ ଦିଟା 8ଟା ଗୋଡ଼ ଛେଳି ନବେ ମଣିଷ ଗୋଟାଏ କହିବୁ ପୁରା ଯେ ଆଙ୍ଗୁଠି ନା 7 ତଳ ପଙ୍କୁରୁ ବାହାରିଲା ମହାବଳ ତମ୍ପର କୋଟି କୋଟି ଛୁଆ ଯିଏ ନ କହିପାରିବ ତା ବାପା ଭାଡ଼ୁଆ ସେଇଟା ଚେଞ୍ଜ କରିଦେଲା